ଏଇଟା ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ। ତାପରେ ଗତ 2 ଦିନ ପୂର୍ବେ କଲେକ୍ଟରକୁ ବି ଡିମାଣ୍ଡ ଦିଆହେଇଛି। ତା ଆଗରୁ ଆମେ ବହୁତ ଥର ସେ ଠିକେଦାରକୁ କହିଲୁ, ଆମର ଯେଉଁ PWD ଡିପାର୍ଟମେଣ୍ଟକୁ କହିଲୁ, କିନ୍ତୁ ଏବେ ମାନେ ଏଇଟା ପାଖାପାଖି ବର୍ଷେ ହେଲାଣି କେହି ଆଉ ସେ କାମ କରୁନାହାନ୍ତି। ଯେଉଁ ଠିକେଦାରକୁ ଦେଇଥିଲେ ସେ କେତେ କ'ଣ ତାର ବିଲ୍ ଫିଲ୍ କରିକି ସେ କାମ ଛାଡ଼ିକି ପଳେଇ ଯାଇଛି। ୟାପରେ ଆଉ କିଛି କାମ ହେଉନି। ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ରାସ୍ତା ସାରା ଗାତ ହେଇସାରିଲାଣି। ତାପରେ ପରେ ଆମର ଏଠି ଲୋକମାନେ ବାଇକ୍ ଫାଇକ୍ରେ ଯିବା ଆସିବାଟା ବହୁତ କମ୍ ହେଇପାରୁନାହାନ୍ତି। ତାପରେ ଘର ଦ୍ୱାର ମାନେ ପାଖାପାଖି ରନ୍ଧା ରୁମ୍ରେ ବି ଡଷ୍ଟ ପୁରା ସବୁ ଡଷ୍ଟ ହେଇଯାଇଛି। ଦେଖନ୍ତୁ କେମିତି କଲେ ଏଇଟା କାମଟା ହେଇଯାନ୍ତା, ଏତିକି ଆମେ ଚାହୁଁଛୁ। ଆଉ ବହୁତ ରୋଗ ଏଠି ଆମ ପାଖରେ ଅଛି ଜାମବାହାଲରେ CHC ସେଣ୍ଟର। ସେଠି ଏଇ ଡଷ୍ଟ ନେଇକି ଏତେ ପେସେଣ୍ଟ ଯାଉଛନ୍ତି, ସେ ଡାକ୍ତରକୁ ପଚାରିଲେ ସେ ସବୁ କହିଦେବେ। ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ଆପଣଙ୍କ ରାସ୍ତା? ପ୍ରଶାସନକୁ ଆମେ କ'ଣ କହିବୁ, ଆମକୁ ଏତିକି ଦରକାର କି ଆମ ରାସ୍ତାଟା ଠିକ୍ ହେଇଯାଉ। ଏବେ ପାଖରେ ଦୁର୍ଗା ପୂଜା ପହଞ୍ଚୁଛି, ଆଉ ଲୋକଙ୍କ ଯାହା ସେଠି ଭିଡ଼ ଭାଡ଼ ବହୁତ ଜୋରରେ ଥାଏ। ପାଖରେ ଆମର ବର୍ଡ଼ର ଅଛି, କିନ୍ତୁ କାହାରି ଆଖି ଦୃଷ୍ଟି ପଡ଼ୁନି। এই রাস্তারে কলেক্টর SP ସମସ୍ତେ ଯାଉଛନ୍ତି, କିନ୍ତୁ ଏ ରାସ୍ତାରେ କାହାରି ଆଖି ପଡ଼ୁନି। ବସଷ୍ଟାଣ୍ଡ ଏରିଆର ଆପଣଙ୍କ ଯେଉଁ ସଲଙ୍ଗାବାଦ ରାସ୍ତାର ଯେଉଁ ଅବସ୍ଥା ରହିଛି, ଏ ଖାଲ ସମାଜ ସୃଷ୍ଟି ହେଇକରି ବହୁତ ଲୋକଙ୍କର ଜୀବନ ଯାତାୟାତ ହେଉଛି। ପୁରା କାଢ଼ା ହେଇଯାଇଛି, ରୋଡ ସବୁ ଖାଲ ଖବଡ଼ା ହେଇଯାଇଛି। ଲୋକମାନେ ଯାନ ବହୁତ କଷ୍ଟ ଲାଗୁଛି। ଚାଲିବା ଲୋକମାନେ ପଡ଼ି ଯାଉଛନ୍ତି। ଗାଢ଼ାରେ ବାଇକ୍ ସବୁ ଆସୁଛି, ଆକ୍ସିଡେଣ୍ଟ ହେଇଯାଉଛି। ଲୋକମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି। ପ୍ରତିଦିନ ଜଣେ ନା ଜଣେ ପଡ଼ିଯାଉଛି। ଛୋଟ ଗାଡ଼ି ପଡ଼ିଯାଉଛି। ଗାଡ଼ି ରାତି ସାରା ହଜାର ହଜାର ଚାଲୁଛି ଗାଡ଼ି। ଲୋକ ପାଇଁ ଜାଗା ନାହିଁ ଚାଲିବାକୁ। ବର୍ଷାରେ କେତେ ଗାଢ଼ା ହେଇଗଲା। ଆଉ ଧୂଳି ସବୁ ରୋଷେଇ ଘରେ ପଶି ଯାଉଛି। ଦୋକାନ ସବୁ ଲୋକମାନଙ୍କ ରୋଗୀ ହେଉଛି। ନାକରେ ଆଖିରେ ପଶିକି ସମସ୍ତେ ମେଡ଼ିକାଲ ପେସେଣ୍ଟ ପଡ଼ିଯାଉଛନ୍ତି। ସେଥିପାଇଁ ଆମେ ନିବେଦନ କରୁଛନ୍ତି କି ଆମ ସଲଙ୍ଗାବାହାଲ ରୋଡ଼ କି ଟିକେ ଭଲ କରିଦେବେ। ଏବଂ ଦୁର୍ଗା ପୂଜା ପହଞ୍ଚୁଛି, ଲୋକମାନେ ରୋଗୀରେ ପୀଡ଼ିତ ରହୁଛନ୍ତି, ତାଙ୍କ କରିଦେଲେ ଟିକେ